ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ଗତ କାହାଣୀମାନଙ୍କରେ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। ଆଉ ଆଜିର ଏହି କାହାଣୀଟି ହେଉଛି ଜଣେ ବୁଦ୍ଧିମାନ ବ୍ୟକ୍ତିର। ଥରେ ଗୋଟିଏ ରାଜ୍ୟରେ ରାଜା ମନ୍ତ୍ରୀ ବାଛିବା ନିମନ୍ତେ ଘୋଷଣା କଲେ। ଏହି ପ୍ରତିଯୋଗିତାରେ ରାଜ୍ୟବାସୀମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଲେ ଏବଂ ପ୍ରତିଯୋଗିତା ଆରମ୍ଭ ହେଲା। ଜ୍ଞାନର ପରଖ ଆରମ୍ଭ ହେଲା। ମହାରାଜ ସମସ୍ତ ଲୋକଙ୍କ ସମ୍ମୁଖରେ ଗୋଟିଏ ମୃତ ମେଣ୍ଢା ଆଣି ରଖିଲେ ଏବଂ କହିଲେ, "ଏହି ମେଣ୍ଢାର କେଉଁ ଅଂଶ ଉତ୍ତମ, ତାହା ମୋ ପାଖକୁ ଆଣ।" ପ୍ରତିଯୋଗୀମାନେ ସେହି ମେଣ୍ଢାର ଉତ୍ତମ ଅଂଶ କାଟିବାକୁ ଲାଗିଲେ। କେହି ତାହାର ମୁଣ୍ଡ କାଟି ନେଲା, କେହି ମହାରାଜ ପାଖକୁ ତାହାର କଲିଜା କାଟି ନେଲା, କେହି ତାହାର ଯକୃତ କାଟି ନେଲା। ଏହିପରି ସମସ୍ତେ ନେଲେ। ମହାରାଜ ଦେଖିଲେ ଆଉ ଶେଷରେ ଜଣେ ବ୍ୟକ୍ତି ସେହି ମୃତ ମେଣ୍ଢାର ଜିଭ କାଟିକି ମହାରାଜ ପାଖରେ ନେଲେ। ତହିଁରେ ମହାରାଜ କହିଲେ, "ଠିକ ଅଛି, ପ୍ରଥମ ପରୀକ୍ଷାଟି ସମାପ୍ତ ହେଲା।" ପୁନର୍ବାର ରାଜା କହିଲେ, "ଦ୍ୱିତୀୟ ପରୀକ୍ଷା ହେବ।" ତହିଁରେ ରାଜା କହିଲେ, "ସେହି ମୃତ ମେଣ୍ଢାର ସବୁଠାରୁ ଖରାପ ଅଂଶ ମୋ ପାଖକୁ ଆଣ।" ତହିଁରେ ପୁନର୍ବାର ଏହି ପ୍ରତିଯୋଗୀମାନେ କିଏ ମୁଣ୍ଡ ନେଲେ, କିଏ ତାହାର ଅନ୍ତ ନେଲେ, କିଏ କ'ଣ ଜିନିଷ ନେଲା। ଆଉ ଯେଉଁ ଜଣକ ଜିଭ ନେଇଥିଲା, ସେ ପୁନର୍ବାର ଶେଷରେ ଜିଭ ଧରି ମହାରାଜ ପାଖକୁ ଗଲା। ଯେତେବେଳେ ସେହି ବ୍ୟକ୍ତି ପୁନର୍ବାର ଜିଭ କାଟିକି ମହାରାଜ ପାଖକୁ ନେଲା, ସେତେବେଳେ ରାଜା ଆଚମ୍ବିତ ହୋଇଗଲେ। ପଚାରିବାକୁ ଲାଗିଲେ, "ଉତ୍ତମ ଜିନିଷ କହିଲାରୁ ତୁମେ ସେହି ମେଣ୍ଢାର ଜିଭ କାଟିକି ଆଣିଲ, ଆଉ ସେହି ମୃତ ମେଣ୍ଢାର ଖରାପ ଜିନିଷ କହିଲାରୁ ମଧ୍ୟ ତୁମେ ଜିଭ କାଟିକି ଆଣିଲ, ଏହା କିପରି?" ସେତେବେଳେ ସେହି ବ୍ୟକ୍ତି ଜଣକ ବୁଝାଇ କହିଲା, "ମହାରାଜ, ଆମ୍ଭେ ଏହି ମୁଖ ଦ୍ୱାରା ହିଁ ସମସ୍ତ ଲୋକକୁ ପ୍ରେମରେ କଥାବାର୍ତ୍ତା କରିଥାଉ ଆଉ ଏହି ମୁଖ ଦ୍ୱାରା ହିଁ ବହୁତ ଅନର୍ଗଳ ଗର୍ଭର କଥା କହିଥାଉ। ଆଉ ଏହି ମୁଖ ଦ୍ୱାରା ତାହା ବାହାରିଥାଏ। କାହାକୁ ଆମେ ଏହି ମୁଖରୁ ଆଶୀର୍ବାଦ ଦେଇଥାଉ ଆଉ କାହା କାହାକୁ ଆମେ ଏହି ମୁଖରୁ ଅଭିଶାପ ମଧ୍ୟ ଦେଇଥାଉ। ଏହି ଛୋଟିଆ ଜିଭ ମନୁଷ୍ୟକୁ କେତେ ଗର୍ଭର କଥା କହିଥାଏ। ତେଣୁ ଏହି ଜିଭ ହିଁ ସବୁଠାରୁ ଉତ୍ତମ ଜିନିଷ ଆଉ ଏହି ଜିଭ ହିଁ ସବୁଠାରୁ ଖରାପ ଜିନିଷ। ଆମେ ଏହି ଜିଭକୁ ଉତ୍ତମ ରୂପେ ବ୍ୟବହାର କରିବା ଉଚିତ, କାରଣ ଏହା ହିଁ ଆମକୁ ଭଦ୍ର ବ୍ୟକ୍ତି କିମ୍ବା ବୁଦ୍ଧିମାନ ବ୍ୟକ୍ତିରେ ପରିଣତ କରିଥାଏ ଏବଂ ମୂର୍ଖ ବ୍ୟକ୍ତିରେ ମଧ୍ୟ ପରିଣତ କରିଥାଏ। ଏଣୁକରି ମୁଁ ଏହି ଜିଭକୁ ହିଁ ସବୁଠାରୁ ଭଲ ଜିନିଷ ମନେ କଲି ଏବଂ ଏହି ଜିଭକୁ ହିଁ ମୁଁ ସବୁଠାରୁ ଖରାପ ଜିନିଷ ମନେ କଲି।" ତହିଁରେ ମହାରାଜ ପ୍ରସନ୍ନ ହେଲେ ଏବଂ ସେହି ବ୍ୟକ୍ତିକୁ ସେହି ରାଜ୍ୟର ମନ୍ତ୍ରୀ ଘୋଷଣା କଲେ। ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଇଲୁ, ମୁଖର ଅଧୀନ ଜୀବନ ଓ ମରଣ। ଏହି ବାକ୍ୟଟି ଆମେମାନେ ଏହି କାହାଣୀରୁ ଶିଖିବାକୁ ପାଉଅଛୁ, କାରଣ ମୁଖରୁ ହିଁ ଆମେମାନେ ସମସ୍ତଙ୍କୁ ପ୍ରେମର କଥା କହିଥାଉ ଆଉ ଏହି ଜିଭ ହିଁ ଅସାର କଥା କହିଥାଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ଏହି କାହାଣୀରୁ କିଛି ନା କିଛି ନିଶ୍ଚୟ ଶିଖିଅଛନ୍ତି। ଏହି କାହାଣୀ ଭଲ ଲାଗିଅଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ରହିବା ନିମନ୍ତେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।